ନମସ୍କାର ସାଙ୍ଗମାନେ। ଜୀବନରେ କ'ଣ ହେବ କିଛି କହି ହୁଏ ନା। ବର୍ତ୍ତମାନ ମଣିଷ ଠିକ୍ ଅଛି, ପର ମୁହୂର୍ତ୍ତରେ ତା ସହିତ କ'ଣ ହେବ ଆମେ କିଛି କହିପାରିବୁନି। ଏବେ ଯେଉଁ ଆମେ ନେପାଳରେ ଯାହା ହେଲା ଆମେ ଦେଖିଲୁ, ଯେଉଁ ପ୍ରକାରର ଫ୍ଲାଶ୍ ଫ୍ଲଡ୍ ଗୋଟେ ହେଲା, ସେଇଟା କେମିତି ମାନେ କେହି କେବେ ଭାବିନଥିଲେ ଯେ ହଠାତ୍ ଏହି ପ୍ରକାରର ଗୋଟେ ଫ୍ଲାଶ୍ ମାନେ ପାଣି ଏମିତି ଗ୍ଲେସିୟର ଫାଟିକିରି ପଳେଇ ଆସିବ, ଆଉ ଏଇ ମୁହୂର୍ତ୍ତରେ ଲୋକମାନେ ଅଛନ୍ତି, ତା ପର ମୁହୂର୍ତ୍ତ ସେ ଲୋକମାନେ ନାହାନ୍ତି। ସେ ଦୃଶ୍ୟ ଏତେ ହୃଦୟ ବିଦାରକ, ଯାହା ସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମସରେ ଆମେ ଦେଖୁଛୁ, ମାନେ ଦେଖିଲେ କେମିତି ଲାଗୁଛି ଯେ କ'ଣ ମଣିଷର ଆମେ ଯେଉଁ ସବୁ ବିଲ୍ଡିଂ ବନାଉଛୁ, କେତେ ବିରାଟ ବିରାଟ ବଡ଼ ଜିନିଷ, କିଛି ସେକେଣ୍ଡ ମିଲି ସେକେଣ୍ଡର କଥା, ଆଉ ସେଗୁଡ଼ା ସବୁ ନଷ୍ଟ ହେଇଗଲା। ତେଣୁ ମଣିଷ ଜୀବନ ଯାହାକୁ କହନ୍ତି କ୍ଷଣଭଙ୍ଗୁର, କେବେ କ'ଣ ହେବ କିଛି କହିହେବନି। ସେ ଯେଉଁ ହିମାଲୟନ ରିଜନ୍ ସବୁ ଅଛି, ନେପାଳ ହେଲା, ଇଣ୍ଡିଆର ଯେଉଁ ସବୁ ହିମାଲୟ ପାଖ ଜାଗା ସବୁ, ଆଉ ନେପାଳ ଭଳିଆ ଦେଶ, ତାଙ୍କୁ ଏଇସବୁ ପ୍ରକାର ଜିନିଷ ହେବାର ବହୁତ ଚାନ୍ସେସ୍ ଥାଏ। ସେମିତି ଓଡ଼ିଶାରେ ଆମର ସାଇକ୍ଲୋନ୍ ହେବାର ବହୁତ ଚାନ୍ସ ଅଛି। ସୁପର ସାଇକ୍ଲୋନ୍ 1999ରେ ହେଇଥିଲା ଆଉ ପୁରାପୁରି ଆମ ରାଜ୍ୟର ରୂପରେଖା ପରିବର୍ତ୍ତନ କରିଦେଲା। ଯେମିତି ଓଡ଼ିଶା ମରିଗଲା ଆଉ ତାପରେ ଆଉ ଥରେ ବଞ୍ଚିଲା ଭଳିଆ ଅବସ୍ଥା ହେଲା। ଯେଉଁମାନେ ସୁପର ସାଇକ୍ଲୋନ୍ ବେଳେ ଥିବେ, ସେମାନେ ଜାଣିଥିବେ ଯେ କେଉଁ ପ୍ରକାର ପରିସ୍ଥିତି ଥିଲା। ଆପଣ ଯଦି ଆପଣଙ୍କର ରିଲେଟିଭ୍ସ ମାନଙ୍କୁ ବି ପଚାରିବେ, ସେ କହିପାରିବେ ଯେ କ'ଣ ହେଇଯାଇଥିଲା ସେଇ ସମୟରେ। ସବୁ କିଛି ନିଶ୍ଚିହ୍ନ, ମାନେ ଗାଁ କିଛି ଆଉ ରହିଲାନି, ମାନେ ଯେମିତି ପୁନର୍ଜୀବନ ଗୋଟେ ଦିଆଗଲା। ତେଣୁ ଏଇଟା ଦେଖାଉଛି ଯେ ମଣିଷ ଜୀବନରେ କ'ଣ ହେବ କିଛି କହିହେବନି। ଆମକୁ ପ୍ରତି ମୁହୂର୍ତ୍ତ ଭଲ ଭାବେ ବଞ୍ଚିବା କଥା। ପ୍ରତି ମୁହୂର୍ତ୍ତ ଆମକୁ ଆମ ନିଜ ଲୋକଙ୍କ ସହିତ ବହୁତ ଖୁସିରେ ବାଣ୍ଟିବା କଥା। ଆଉ ଏମିତି ପରସ୍ପର ପ୍ରତି କିଛି ରାଗରୁଷା ରଖି କିଛି ଲାଭ ନାହିଁ, କାହିଁକି ଆଜି ଆପଣ ଯାହା ସାଙ୍ଗେ କଥା ହେଉଛନ୍ତି, ହୁଏତ ସେ କାଲି ନଥିବ। ଆଉ ଆମେ କେହି ଜାଣିନେ କେଉଁଟା ଆମର କାହା ସାଙ୍ଗରେ ଶେଷ କଥାବାର୍ତ୍ତା। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।